ଅନ୍ତର୍ଜାତୀୟ ଯୁବ ଦିବସରେ ସ୍ୱାମୀ ବିବେକାନନ୍ଦଙ୍କ ପ୍ରତି ସମ୍ମାନ। ପୁରୀ ବେଳାଭୂମି ସ୍ୱାମୀଜୀଙ୍କ ନାମରେ ହେବ ନାମିତ। ପୁରୀ ଅତିରିକ୍ତ ଜିଲ୍ଲାପାଳ କହିଲେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ପୁରୀ ବେଳାଭୂମିରେ ଆରିଜ ଆଉ ଏକ ଟପ୍ ନଟ୍ର ବାର୍ତ୍ତା। ଅନ୍ତର୍ଜାତୀୟ ଯୁବ ଦିବସରେ ବେଳାଭୂମିରେ ନୂଆକରି ପ୍ରସ୍ତୁତ ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛି ଭାରତ ବିକାଶ ପରିଷଦ। ଶ୍ରୀ ଜଗନ୍ନାଥ ଧାମ ଶାଖା ବନ୍ଦେ ମାତରମ୍ ଧ୍ୱନିରେ ପ୍ରକମ୍ପିତ ହେଲା ପୁରୀ ବେଳାଭୂମି। ସାମିଲ ହେଲେ ଛାତ୍ରଛାତ୍ରୀ, ଛୋଟ ପିଲା, ସନ୍ଥ ଯୁବକ, ସମାଜସେବୀ ଓ ପ୍ରଶାସନିକ ଅଧିକାରୀ। ଯୁବକଙ୍କୁ ସମାଜ ଗଠନର ଦାୟିତ୍ୱ ନେବା ପାଇଁ ଆହ୍ୱାନ। ଯୁବ ଦିବସରେ ଯୁବକଙ୍କ ଆଦର୍ଶ ସ୍ୱାମୀ ବିବେକାନନ୍ଦଙ୍କୁ ସମ୍ମାନ। ନୂଆକରି ପ୍ରସ୍ତୁତ ହେବାକୁ ଯାଉଥିବା ପୁରୀ ବେଳାଭୂମି ସ୍ୱାମୀଜୀଙ୍କ ନାମରେ ହେବ ନାମିତ। ଭାରତ ବିକାଶ ପରିଷଦ ଜଗନ୍ନାଥ ଧାମ ଶାଖା ପକ୍ଷରୁ ଏନେଇ ଦିଆଯାଇଛି ଦାବିପତ୍ର। ପୁରୀର ଅତିରିକ୍ତ ଜିଲ୍ଲାପାଳ ଦାବିପତ୍ର ଗ୍ରହଣ କରି ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଦେଇଛନ୍ତି ମତ। ଖୁବ୍ ଶୀଘ୍ର ଜିଲ୍ଲାପାଳଙ୍କ ସହ ଆଲୋଚନା କରି ବିଧିବଦ୍ଧ ନିଷ୍ପତ୍ତି ନିଆଯିବ ବୋଲି କରିଛନ୍ତି ପ୍ରତିକ୍ରିୟା। ସ୍ୱାମୀଜୀଙ୍କ ପ୍ରତିମୂର୍ତ୍ତି ଜିଲ୍ଲା ପ୍ରଶାସନ ଜିଲ୍ଲା ଏବଂ ସଂସ୍କୃତି ବିଭାଗର ସହଯୋଗରେ ଏଠାରେ ପ୍ରତିଷ୍ଠା କରାଯାଇଥିଲା। ବିବେକାନନ୍ଦଙ୍କୁ ଆଦର୍ଶ କରି ଗଢ଼ି ଉଠିଥିବା ସଂଗଠନ ଅଖିଳ ଭାରତୀୟ ସଂଗଠନ ଭାରତ ବିକାଶ ପରିଷଦ ତରଫରୁ ସ୍ୱାମୀଜୀଙ୍କର ଜୟନ୍ତୀ ପ୍ରତିବର୍ଷ ପାଳନ କରାଯାଉଛି। ସେହି କ୍ରମରେ ଆଜିର ଦିନରେ ସ୍ୱାମୀ ବିବେକାନନ୍ଦଙ୍କର 161ତମ ଜୟନ୍ତୀ ଭାରତ ବିକାଶ ପରିଷଦ ତରଫରୁ ଏଠାରେ ଆୟୋଜନ କରାଯାଇଛି ଏବଂ ଏହି ଅବସରରେ ଉପସ୍ଥିତ ସମସ୍ତ ଯୁବ ବନ୍ଧୁମାନଙ୍କର ଏକ ପ୍ରସ୍ତାବ ସମୁଦ୍ର କୂଳରେ ଯାଉଥିବା ମାର୍ଗକୁ ସ୍ୱାମୀ ବିବେକାନନ୍ଦ ବେଳାଭୂମି ମାର୍ଗ କରିବାକୁ ଏକ ପ୍ରସ୍ତାବ ଭାରତ ବିକାଶ ପରିଷଦ ତରଫରୁ ପ୍ରଶାସନ ପାଖକୁ ଦିଆଯାଇଛି। ବେଳାଭୂମିରେ ଆମର ବିବେକାନନ୍ଦ ସ୍ୱାମୀ ବିବେକାନନ୍ଦଙ୍କର ତାଙ୍କର ଏକ ନୂତନ ଷ୍ଟାଚ୍ୟୁ ଏଠାରେ ସ୍ଥାପିତ କରାଯାଇଛି, ଯାହାକି ପ୍ରଥମେ ଆମର ପାର୍କିଂ ପ୍ଲେସ୍ରେ ଥିଲା। ଜିଲ୍ଲା ପ୍ରଶାସନ ଏବଂ ଭାରତ ବିକାଶ ପରିଷଦର ମିଳିତ ଆନୁକୂଲ୍ୟରେ କାର୍ଯ୍ୟକ୍ରମ ସମ୍ଭବ ହୋଇପାରିଛି। ଜିଲ୍ଲାପାଳଙ୍କ ନିଷ୍ପତ୍ତି କ୍ରମେ ଏଠାରେ ସ୍ଥାପିତ ହୋଇଛି, ଯାହା ଭାରତ ବିକାଶ ପରିଷଦର କର୍ମକର୍ତ୍ତାମାନେ ଆମକୁ ଦାବି ବା ନିବେଦନ ରଖିଛନ୍ତି। ଏ ଯେଉଁ ବେଳାଭୂମି, ପବିତ୍ର ବେଳାଭୂମିର ଯେଉଁ ମାର୍ଗ ରହିଛି, ଆମେ ତାକୁ ବିବେକାନନ୍ଦଙ୍କ ନାମରେ ନାମିତ କରିବା ପାଇଁ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପ୍ରସ୍ତାବ ତାକୁ ଜିଲ୍ଲା ପ୍ରଶାସନ ନିଶ୍ଚିତ ଗ୍ରହଣ କରିବ। ଆଜି ଯେହେତୁ ବହୁତ ବଡ଼ ଦିନ, କାରଣ ଯେହେତୁ ଯୁବ ସନ୍ନ୍ୟାସୀ ହିସାବରେ ଯିଏକି ଭାରତ ମାଆକୁ ବିଶ୍ୱଗୁରୁ ଆସନରେ ବସାଇବା ପାଇଁ ଚିନ୍ତା କରୁଥିଲେ, ସେହି ମହାପୁରୁଷଙ୍କ ଜନ୍ମ ଜୟନ୍ତୀରେ ବିଦ୍ୟାର୍ଥୀ ପରିଷଦ ତରଫରୁ ଯେତେ ମାଲ୍ୟାର୍ପଣ କରିବା ସମୟରେ ନିଜକୁ ଗର୍ବିତ ଲାଗୁଛି ଏବଂ ସାରା ବିଦ୍ୟାର୍ଥୀ ପରିଷଦ ବି ଚିନ୍ତା କରୁଛି ଯେ କିଭଳି ଭାବରେ ରାଷ୍ଟ୍ରର ପୁନଃନିର୍ମାଣ କରିବ ଏବଂ ତା ସହିତ ବିବେକାନନ୍ଦଙ୍କ ସ୍ୱପ୍ନ ଯେଉଁ ହେଉଛି ଭାରତକୁ ପୁନର୍ବାର ବିଶ୍ୱଗୁରୁ ଆସନରେ ବସାଇବା ପାଇଁ, ସେଇଟା ସବୁଦା ସର୍ବଦା ମାନେ କାର୍ଯ୍ୟରତ। ସେପଟେ ଜିଲ୍ଲା ପ୍ରଶାସନର ଆଖି ଖୋଲିଛନ୍ତି ଅଟୋ ଚାଳକ ନବକିଶୋର ମଲ୍ଲିକ। ପୂଜ୍ୟ ପୂଜ୍ୟମାନଙ୍କୁ ଦିନଟିଏ ବରଂ ବର୍ଷ ତମାମ ସମ୍ମାନ ଦେବା ପାଇଁ ସେ ଦେଇଛନ୍ତି ଆହ୍ୱାନ। ନବଙ୍କ ବକ୍ତବ୍ୟ ଶୁଣି ପ୍ରତ୍ୟେକ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ନିକଟରେ ସିଡ଼ି ନିର୍ମାଣ ଓ ଉପରି ଛାତଟିଏ ନିର୍ମାଣ କରିବାକୁ ପୁରୀ ବିଧାୟକ ଜିଲ୍ଲା ପ୍ରଶାସନକୁ କରିଛନ୍ତି ଅନୁରୋଧ, ନଚେତ ନିଜେ ବିଧାୟକ ପାଣ୍ଠିରୁ ବନ୍ଦୋବସ୍ତ କରିବେ ବୋଲି ସେ କହିଛନ୍ତି। ଅନ୍ୟପଟେ ମହାପୁରୁଷମାନଙ୍କ ନାମକୁ ଗୌଣ କରାଯାଇ ଉଦ୍ଘାଟକମାନଙ୍କ ନାମକୁ ବଡ଼ ଅକ୍ଷରରେ ଲେଖିବା ଦ୍ୱାରା ବାହାରୁ ଆସୁଥିବା ପର୍ଯ୍ୟଟକମାନେ ଏ ଜାତିର ମହାନତା ବିଷୟରେ ଅଜ୍ଞ ରହୁଛନ୍ତି। ଶ୍ରେୟ ପାଇଁ ଏଭଳି ମାନସିକତା ଛାଡ଼ିବାକୁ ସେ କରିଛନ୍ତି ଅନୁରୋଧ। ଆମ ପ୍ରଶାସନଠାରୁ ଆରମ୍ଭ କରି ବହୁତ ବ୍ୟକ୍ତି ବହୁତ କଥା ତାଙ୍କ ନାଁରେ କହୁଛନ୍ତି, ଯାହାକି ଆମେ କିଛି ତାଙ୍କର ଆଉ ମାନେ ଅନ୍ତ ନାହିଁ କଥାର, କିନ୍ତୁ ଆମେ ଆଜି ଦେଖୁଛେ ଯେ ଏଇ ବୀର ମହାପୁରୁଷମାନେ ଯେ ଦେଶ ପାଇଁ ନିଜର ଜୀବନକୁ ବଳି ଦେଇ ଆଜି ଆମ ପାଖରେ ଠିଆ ହୋଇଛନ୍ତି, କିନ୍ତୁ ତାଙ୍କ ମୁଣ୍ଡ ଉପରେ ଆଜ୍ଞା କୌଣସି ପ୍ରକାର ଟିକେ ବ୍ୟବସ୍ଥା ନାହିଁ। ପୁରୀରେ ଯେତେ ମହାପୁରୁଷଙ୍କ ଷ୍ଟାଚ୍ୟୁ ଅଛି, ପ୍ରକୃତରେ ତାଙ୍କ ମୁଣ୍ଡ ଉପରେ ଛାତ୍ରି ରହିବା କଥା, ଆମେ ନହେଲେ ତାଙ୍କ ପ୍ରତି ଅସମ୍ମାନ ହେଉଛି। ସିଡ଼ିଟିଏ ମଧ୍ୟ ସିଡ଼ିଟିଏ ହେବା କଥା, ମୁଣ୍ଡ ଉପରେ ଗୋଟେ ଛାତ୍ରି ରହିବା କଥା, ଏଇଟା ନିଶ୍ଚିତ କରାହେବ। ଜିଲ୍ଲା ପ୍ରଶାସନକୁ ମୁଁ ଅନୁରୋଧ କରିବି, ସେମାନେ କରିବେ, ନଚେତ ମୁଁ ବିଧାୟକ ପାଣ୍ଠିରୁ ପଇସା ଦେଇ ତାକୁ କରେଇବି। ଆମେ ଦେଖିବାକୁ ମିଳୁଛି ବିଭିନ୍ନ ଜାଗାରେ ଯେଉଁ ଷ୍ଟାଚ୍ୟୁ କାହାର, ଯେଉଁ ବାହାର ଲୋକମାନେ ଆସିକିରି ଦେଖୁଛନ୍ତି, ସେଠି ଯାହାର ଷ୍ଟାଚ୍ୟୁ ତାଙ୍କ ନାଁଟା ଛୋଟ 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 ଅକ୍ଷରରେ, କିନ୍ତୁ ଯିଏ ତାକୁ ଇନାଗ୍ରେସନ କରୁଛନ୍ତି ତାଙ୍କ ନାଁଟା ଗୋଟେ ବଡ଼ ବଡ଼ ଅକ୍ଷରରେ। ପୁରୀ ବେଳାଭୂମିକୁ ବିବେକାନନ୍ଦ ବେଳାମାର୍ଗରେ
नामित करिबा पई भारत विकास परिषद प्रयास अंतर्जातीय युव दिवस प्रशंसा साउटुछि। पुरी रु वीडियो जर्नलिस्ट सनातन और गणेश प्रियदर्शन महांती रिपोर्ट अर्गस न्यूज़।